ଅନଲାଇନ୍ କ୍ଲାସ୍ ହେଲା ବି ନାହିଁ, ଆଉ ଏବେ ସଡ଼ନଲି କଲେଜ ଖୋଲିଦେଲେ ଆଉ କହିଲେ କି ଅନଲାଇନ୍ ଅନଲାଇନ୍ ଏକ୍ଜାମ୍ କରିବେନି ଆଉ ଅଫ୍ଲାଇନ୍ ଏକ୍ଜାମ୍ କରିବେ। ଆମ ସିଲାବସ୍ ବି ସରିନି, 19 ତାରିଖର ହିଁ ଏକ୍ଜାମ୍ ଅଛି, ଆମେ ନୋଟ୍ସ ପଢ଼ିବୁ କି ପାଠ ପଢ଼ିବୁ ଆମେ ନିଜେ ବି ଜାଣୁନୁ। ସାର୍ ଆମ ସିଲାବସ୍ ବି ସରିନା, ଆମେ କେମିତି ବି ପଢ଼ିବୁ? ଆଉ ଯେମିତି ଏମିତି କରୋନା ଏତେ ବଢ଼ୁଛି, କଲେଜରେ ବି ବଢ଼ୁଛି, ଲେକିନ୍ ଲୋକମାନେ ଲୁକେଇ ଦେଉଛନ୍ତି। ଆମକୁ କରୋନା ହେବ ତ ଆମ ଘରେ ବି ନ କରୋନା ହେବ, ଆମେ ଘର ଯିବୁ ହେଲେ ତ ଆମେ କେମିତି କରିବୁ? ସାର୍ ଡିମାଣ୍ଡ ହେଉଛି ଅନଲାଇନ୍ ଏକ୍ଜାମ୍ ପାଇଁ, କାହିଁକି ନା କରୋନା ସ୍ଥିତି ଏତେ ବଢ଼ିଗଲାଣି, ସୁନ୍ଦରଗଡ଼ରେ ରେଡ୍ ଜୋନ୍ ହେଇଗଲାଣି ବି ସେଥିପାଇଁ। ଏ ମାର୍କେଟ୍ ଆମ ପାଖରେ ମାର୍କେଟ୍ ବି ବସିଲା ବୟସ ହଷ୍ଟେଲ ସାମ୍ନାରେ, ତ ଆମକୁ ପ୍ରୋବ୍ଲେମ୍ ହେବ ନା? ହଷ୍ଟେଲ ସେ ବାହାରିବା ପାଇଁ ଦେଉନାହାନ୍ତି, ହଷ୍ଟେଲରେ କୋଚିଂ ଯାଇ ଦେଉନାହାନ୍ତି, ତ ପଢ଼ିବୁ କେମିତି ଆମେ? କ'ଣ ଅସୁବିଧା ମାନେ ଆମକୁ ଆମେ ଚାହୁଁଛୁ କି ଆମର ଅନଲାଇନ୍ ଏକ୍ଜାମ ହଉ, କ'ଣ ପାଇଁ ନା ଏବେ ଆମର ଜାଣିଥିବେ ସୁନ୍ଦରଗଡ଼ରେ ଦିନକରେ ଏମିତି କେସ୍ ବଢ଼ୁଛି ଯେମିତିକି ରେଡ୍ ଜୋନ୍ରୁ ବି ଆମେ କଣ୍ଟ୍ରୋଲ୍ ହେଉନି କିଛି ବି କେସ୍, ଆଉ କିଛି ବି ମାନେ ପ୍ରିକସନ୍ ମାନେ ପ୍ରତି କିଛି ଧ୍ୟାନ ନାହିଁ। ତ ସେଥିପାଇଁ ଯଦି ବାହାର ପିଲା ଯଦି ଡେ ସ୍କଲର୍ ମାନେ ଆମ ଏକ୍ଜାମ୍ ସେଣ୍ଟର୍କୁ ଏକ୍ଜାମ୍ ଦେଇକି ଆସିବେ ଆଉ ଆମେ ଏକ୍ଜାମ୍ ଦେବା, ତାହେଲେ ଆମର ବି ସେଥିରେ କ୍ଷତି ଅଛି, କାରଣ ଆମକୁ ବି କରୋନା ହେଇପାରେ। ଆଉ ଆମେ ଯେତେବେଳେ ଏକ୍ଜାମ୍ ଦେଇକି ଘରକୁ ଯିବୁ, ତାହେଲେ ସେଇ କରୋନା ଭାଇରସ୍ ଆମ ଘର ଲୋକମାନଙ୍କୁ ହେଇପାରେ, ତ ବିପଦ ଏତେ ଏତେ ଆମର ମାନେ ଜୀବନର କିଏ ରିସ୍କ ନେବ ସେଟା ଆମେ କାହାକୁ କହିବୁ କୁହନ୍ତୁ? ଡକ୍ଟର ଅରୁଣ କୁମାର ସାହୁ କହନ୍ତି 5T ଗୋଟେ ଅଛି ଟେକ୍ନୋଲୋଜି, ସୋ ବର୍ତ୍ତମାନ ଆମେ ଚାହୁଁଛୁ ଟେକ୍ନୋଲୋଜି ୟୁଜ୍ କରିବା ପାଇଁ, ଦିସ୍ ଇଜ୍ ଦ ପ୍ରପର୍ ଟାଇମ୍ ୟୁଜ୍ ତ ଟେକ୍ନୋଲୋଜି। ତ ଆପଣ ଆମେ ଚାହୁଁଛୁ କି ଅନଲାଇନ୍ ଏକ୍ଜାମ୍ ଯଦି ହେବ, ତାହେଲେ ଆମେ ସେ ଟେକ୍ନୋଲୋଜି ୟୁଜ୍ କରିକି ଆଚ୍ଛା ସେ ଆମେ ଭଲ ଏକ୍ଜାମ୍ ଦେଇପାରିବୁ। ଯେତେବେଳେ ଅନଲାଇନ୍ ଆଉ ଗୋଟେ କଥା, ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା ସେତେବେଳେ କହୁଥିଲେ କି ସାର୍ମାନେ ପ୍ରଫେସର୍ ମାନେ କହୁଥିଲେ କି ହଁ ପିଲାମାନେ ଇଣ୍ଟରନେଟ୍ ନାହିଁ, ମୋବାଇଲ୍ ନାହିଁ, ଟେକ୍ନୋଲୋଜି ନାହିଁ, କିନ୍ତୁ ଯେତେବେଳେ ବର୍ତ୍ତମାନ କ୍ଲାସ୍ କରୁଥିଲେ ଅନଲାଇନ୍ ଏକ୍ଜାମ୍ ଅନଲାଇନ୍ କ୍ଲାସ୍ କରୁଥିଲେ ସେତେବେଳେ ତାପରେ ଆମର କୋର୍ସ କମ୍ପ୍ଲିଟ୍ ହେଲା 2 ମାସରେ କହୁଛନ୍ତି କି କମ୍ପ୍ଲିଟ୍ ହେଲା ତୁମ କୋର୍ସ, ତାପରେ ଆମର 10 ତାରିଖ କମ୍ପ୍ଲିଟ୍ ହେଲା କୋର୍ସ, 19 ତାରିଖ ଏକ୍ଜାମ୍, ତ 9 ଦିନ କେମିତି ଆମେ ସିଲାବସ୍ କମ୍ପ୍ଲିଟ୍ କରି ଏକ୍ଜାମ୍ ଦେବୁ? ତ ବର୍ତ୍ତମାନ ଆମେ ଟେବୁଲ ଷ୍ଟଡି ଟେବୁଲ ଭାଗରେ ବସିଲା ବେଳକୁ ଆମର ଫର୍ଷ୍ଟ ଷ୍ଟଡି ହେଉଛି କ'ଣ ଆମେ କରିବୁ? ବର୍ତ୍ତମାନ ଆମର କେତେଟା ଗୋଟେ କୋର୍ରେ ଅଛି 4 ୟୁନିଟ୍, ସେ 4 ୟୁନିଟ୍ 5 ସବଜେକ୍ଟ ଅଛି, ତ 5×4 ତ 20, ସେ 20 ଡେଜ୍ ଆମକୁ ଚାହିଏ, ନହେଲେ ପୋଷ୍ଟପୋନ୍ କରାଯାଉ ନହେଲେ ଏକ୍ସଟେଣ୍ଡ କରାଯାଉ ଏକ୍ଜାମ୍କୁ, ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍।